नमो भगवते वासुदेवाय। नमो भगवते वासुदेवाय। नमो भगवते वासुदेवाय। मंगलाचरण वागीशायस्य वदने लक्ष्येषु च वक्ष्यसि जसते हृदय वसति तनुष्यं भजे विश्वसर्वदिवा लक्षणं श्रीकृष्णाख्य परध्याम जगध्याम नमामि तत् माधव माधव वैश्य सर्वसिद्धिविनायते वन्दे परस्परत्यं परस्परं प्रियलोकं मूकं करोति वाचालं पङ्गुलङ्घयते गिरि जत्कृपातमः वन्दे परमानन्दो माधव जो ब्राह्मण रुद्रेणं तु स्तुतन्ति दैवस्तव देवसङ्गपद पश्यन्ति जो समज्ञा ध्यान वसते गदगदे मनसा पश्यन्ति जो जोगिना जसन्ते न बुद्धिसुरासुरगण देवाय स्तुते नमः नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो जयमुदीरयं निर्गुणं कल्पितं फलविमुखाभिद्रव्ययुक्तं पिबतं भागवतं रसमलेतं प्रभु। त्रिंश अध्याय एकादश स्कंद त्रिंश अध्याय जोग साधन तत्ववाणी उद्धव कृष्ण मुखु शुणी संशय मने कर जोड़ी बोले गोविंद पाद पड़ी उद्धव उवाच बोल प्रेमवार हरिबल आभनाथ प्रभु दामोदर शुणिली जोगोर विचार क्षण भंगुर देह धरी के बापारे हे साध्य करी सुख अल्पे हे साधे करी तो माया के महंते निस्तरी अनेक जन्म जोगी नरे योग साधंती ही ए संसारे ध्यान धारणा दृढ़ सने चित्त संयमी ही सावधाने से जोग साधी ही ए संसारे के अबा पारे हे कि न पारे एणु संशय मोर मोर एणु संशय के बाजन साधिब जोग तत्व ज्ञान उपाय कह नाथ मते ए जीवन स्तहरे के मते सूक्ष्म अल्प साध करी तो माया घोरु जीवितरी पद्मनयन विशेश्वर तु नाथ जदु वीरवर तोहर भय पयरे ब्रह्म आनंद सुख घरे तो पाद पद्मे हे आश्रय कले जीवे संसारु तरे भले सार सार विचारणे भय भाजिले हे बुधगणे भक्ति जोग साथी करे भवु भकते हे जाति तरी जोगी ये जोग मार्गे भ्रमी हुटी हुअन्ति हि पथ श्रमी ए तो विचित्र गति माया के जानी बारे हे प्रभु एहा ओ नाथ मते हे कृपा कर ए घोर संकट उदर अन्य शरण नाही जार तोते जे भजे हे निरंतर तु नाथ हेउ तो विश्वास दंडे न छाड़ू तार पास एकता अद्भुत कीर्तते तुझे भक्त जन हिते भावना भाव बानर भाव कुरम बानर भलुहुंक मेले तो अवतार मही तले राम स्वरूपे हे विजय अंशे निज अंशे
तोहर जन्म रघुवंशे सुरेन्द्र किकिर हटि अग्रत तो पाद रेणुरे भूषित हेमंते प्रभु निज अंगे बानर भलुकंक संगे एणु तम हिमा अद्भुत के मुखे कहू गोपीनाथ तु नाथ जगत जीवन दरिद्र प्राणीकर धन अशेष भुवन कारणे तु नाथ जगत धारणे तु नाथ तु भूत तत्वज्ञाता अशेष कर्म फलदाता तु पिता माता दासरथी अशेष जगतर पति तो पाद सेवा करी हरि के पारे भव सिंधु तरी जे तोर महिमा न जानी अन्य देवता पूजे आनी तप समाधि जोग बले किय बा मोक्ष धर्म साधे केवल चेतन सेहि ताहार कर्म सिद्धि काहीं माया मोहित रजत में विधाता रहे तार बामे जेते रूपे हे भजे तोते तु नाथ ताहांक अग्रते करु ताहांक उपकार एणु भकत तो किंकर एभावे ब्रह्म ज्ञानी जने तो नाम उच्चाहारी बदने रोम हरसे हे तोते चिंती आनंद सागर भासंती तो गुण खोजी के पारही ब्रह्मा आयुषे हेब वही तो पाद पद्म सुधा से भकत बंध प्रेम पासे ओ नाथ तोर अवतार अशेष प्राणी कुधर ए घोर माया होई कल्पे जीव उद्धारु गुरु रूपे तु अंतर्यामी रूप धरी दूरित खंडु नर हरि एणु तु जगत कारण अशेष जीव हत शरण सुख उवाच बोलबार हरि बोल हेमंते उद्धवर वाणी शुणी संतोष चक्रपाणी मूर्ति की धरी जे ईश्वर जगत जार खेल घर बिंब धरे हे मंदे हसी उद्धवे कहती आश्वासी भगवान उवाच बोल ब्रंदवार हरि बोल शुण उद्धव साधु धीर जे धर्म पर हम मंगल जे धर्म आचरण नर हेले खंडई मृत्यु काल मोहर अर्थे हे कर्म कर सर्व आरंभ छाड़ी स्मर निर्मल कर बुद्धि मन मोर चरणे हे कर ध्यान विरति करी श्रद्धा चित्ते कर्म तु कर मोर अर्थे पवित्र भूमि पुण्य देशे मोर भकत जन पासे मोर भकत बसे जही सकल तीर्थ थांति तही जे धर्म करे हे मो भकत उद्धव कर हसेहि मत मो जात्रा पर्व महोत्सवे आनंदे कर हे उद्धवे नाम कीर्तन नृत्य गीते मंगल कर अविरते मोर मंगले हे सर्वसिद्धि जे मोर महोत्सव विधि सकल धर्म फल तेज सर्वसंपूर्ण मते भज सकल भूते हे वास मोर मु सर्वंतहर बाहार उद्धव कर मते ध्यान मो बिनु किछि ही नाही यान मु निरालंब निराधारे बसई सकल शरीरे स्वभावे मुहि विश्वरूपी देख गगन जेने व्यापी एणु मु सर्वभूते थाई पर पर मोर नाही एघेनी सकल सुवेद देख तुमे तत्व ज्ञान ब्राह्मण क्षत्रिय सर्वश्रुत पतित चांडाहाल वा शूद्र
ସର୍ବସମାନ ଦେଖ ଚିତେ ଶୁଣ କହିବା ମୋର କିଛି ମତେ ଅଗ୍ନିକଣିକା ବଡ଼ ସାନ ଅନଳୁ ହୁଅ ହଇନାନ ଆଉ ରବି ଶଶାଙ୍କ ରଶ୍ମି ତେଜେ ପ୍ରକାଶ ହୁଅନ୍ତି ଦିବା ରାତ୍ରେ ବିଚାରେ ଚନ୍ଦ୍ର ସୂର୍ଯ୍ୟ ସେହି ଏମନ୍ତେ ଭୂତେ ଭୂତେ ମୁହିଁ କ୍ରୂର ଅକ୍ରୂର ଯେତେ ଜନ ତାହାଙ୍କୁ ଦେଖି ବସମାନ ଆଉ ଏମନ୍ତେ ଚିନ୍ତି ଏମନ୍ତେ ଚିନ୍ତି ଯାର ଚିତ ତାହାକୁ ବୋଲି ସୁପଣ୍ଡିତ ମୁହିଁ ବସଇ ସର୍ବଭୂତେ ସମନ୍ତେ ଦେଖିଥିବି ନିତେ ମନ୍ଦ ଆଶ୍ଚର୍ଯ୍ୟ ଅହଙ୍କାର କ୍ରମେ ସକଳ ହନ୍ତି ଦୂର ସ୍ୱାନ ଚାଣ୍ଡାଳ କୃମିକର ଗୋ ଅଶ୍ୱବାନର ଶୁକର ଏ ଆଦି ପ୍ରାଣୀ ସାନ ବଳେ ଯେ ଆସି ମିଳିବେ ନିରାଡ଼େ ଦେଖ କପାଳେ କର ଦେଇ ଭୂମିରେ ଦଣ୍ଡ ପ୍ରାୟ ଶୋଇ ଦୂରେ ବି ନିବେଶୀ ଲଜ୍ଜାମାନ ଚରଣେ କରିବ ପ୍ରମାଣ ତାହାଙ୍କ ଗୁଣ ଦୋଷ ଯେତେ ମନେ ନ ଧରି କ୍ଷମା ଚିତେ ଈଶ୍ୱର ବସେ ସର୍ବଦେହେ ଏଘେନି ମିଳିବ ନିର୍ଭୟେ ସମସ୍ତ ଭୂତେ ମୋର ଭାବ ଯାବତ ନୋହିଛନ୍ତି ସମ୍ଭବ ତାବତ ଉପାସନା ମୋର ମନ ବଚନ କାୟା କର ରୂପେ ଉପାସନ୍ତେ ମତେ ଈଶ୍ୱର ଦେଖ ସର୍ବଭୂତେ ଆତ୍ମା ସାକ୍ଷାତ ହୁଏ ଯଦି ଛାଡ଼ିବ ସର୍ବ କାମ ତେବେ ଏ ରୂପେ କରହନ୍ତି ବିଚାର ଛାଡ଼ ଭେଦ ତୋର ମୋର କାୟାରେ ମନ ବଚନରେ ମୋ ଭାବେ ସର୍ବଭୂତେ କରେ ଏହି ସେ ସର୍ବଧର୍ମସାର ଏ ବାକ୍ୟ ସମ୍ମତି ମୋହର ଉତ୍ତମ ଗତି ହିଏ ବୋଲାଇ ହେମନ୍ତ ମାର୍ଗେ ମତେ ପାଇ ଏ ଧର୍ମ ଅନୁଭାବ ମାତ୍ରେ ତିଳେ ବିଚ୍ଛେଦ ନୋହେ ଗାତ୍ରେ କେବଳ କର୍ମ ଫଳ ତ୍ୟାଗ ରମିବ ମୋର ଅନୁରାଗ ଏ ଧର୍ମ ପରମ ମଙ୍ଗଳ କେବେ ନାଶ ନାହିଁ ତାର ମୁହିଁ ଏ ଧର୍ମ ଆଶ୍ରୟ କରି ସଂସାରେ ବହେ ଅବତରି ଶୁଣ ଉଦ୍ଧବ ସାଧୁ ଧୀର ଏ ଧର୍ମ ଆଚାର ମୋହର ଏ ଧର୍ମ ନ ଜାଣି ଯେ ନର କରଇ ଲୋକ ବ୍ୟବହାର ସେ ବ୍ୟର୍ଥ କର୍ମେ କ୍ଲେଶ ପାଇ ଯେବେ ମତେ ସମର୍ପଇ ସେ ନର ଭକତ ସିନ୍ଧୁ ତୋରେ ନ ପଡ଼େ ମୋହ ଅନ୍ଧକାରେ ଏ ଧର୍ମ ମାର୍ଗେ ବୁଦ୍ଧ ଜନ ତରିଲେ ସଂସାର ଗହନ ଏଣୁ ଅସତ୍ୟମୟ ଦେହ ଯେ ସତ୍ୟ ସାଧନ୍ତି ଉପାୟ କେବଳ ଲଭନ୍ତି ସେ ମତେ ଶୁଣ ଉଦ୍ଧବ କହୁ ତତେ ଏ ସର୍ବଧର୍ମ ଦେବସାର ମୁନି ଜନକୁ ଅଗୋଚର ଉଦ୍ଧବ କହିଲି ମୁଁ ସତ୍ୟ ଏ ଯେ ପରମ ଜ୍ଞାନ ତତ୍ତ୍ୱ ଏଣୁ ଭକତ ସିନ୍ଧୁ ତରି ଯେବେ ତୁ ପାର ଦୃଢ଼ ଧରି ଏହା ଯେ ଶ୍ରବଣେ ଶୁଣନ୍ତି ସେ ମହାଜନ ନ ପଡ଼ନ୍ତି ଅଶେଷ ପାପ କରିଥିଲେ ତରନ୍ତି ଶ୍ରବଣେ ଶୁଣିଲେ ଦୁଷ୍ଟ ପତିତ ଦୁରାଚାର ସେ ଶୁଣି ଭବୁ ହୁଅନ୍ତି ପାର ଏ ଧର୍ମ ବ୍ରହ୍ମ ନିରୂପଣ ଶୁଦ୍ଧ ଗୁପତ ସନାତନ ଏ ଧର୍ମ ସାଧି ଯେଉଁ ଦୂତେ ଏ ଧର୍ମ ସାଧି ଥାଉ ଦୂରେ
जे प्राणी शुण शुद्ध करे सकल पापु से तरई अन्ते परम पद पाई ए धर्म परम आख्याने जे मोर भक्ते करे दाने जे बा दियन्ति उपदेश लभन्ति धर्म पुण्य जस मुताको देहि आत्मा पर एणे से निस्तहरे प्रमाद भक्ते कहे जे विस्तारी से ब्रह्म पदे हे अधिकारी परम पवित्र ए बाणी संसार तर होए शुणी ଏହା ଯେ ପଢ଼ନ୍ତେ ଶୁଣନ୍ତେ ପଣ୍ଡିତ ବଣେ ହେ ବଖାଣନ୍ତେ ସେ ମୋର ଭକତ ବିଶ୍ୱାସ ସେ ଦଇ ଦୃଢ଼ ବନ୍ଧ ପାଶ ଏ ଧର୍ମ ପରମ ଗୁପତ ଅନେକ ଜନ୍ମ ପରାଗତ ବୋଲନ୍ତି ଶ୍ରୀମହଦୂଷୂଦନ ବୋଲନ୍ତି ଧନ୍ୟ ତ ଜୀବନ ଏଣେ ତୁ କର ଦୃଢ଼ ମନ ହେଳେ ଲଭିବ ଭଗବାନ ଯେ କାମ କ୍ରୋଧ ଶୋକ ମୋହ ହେଳେ ଖଣ୍ଡିବ ଭବ ଭୟ ସଂଶୟ ମୋହ ଜାଲ ସଙ୍ଗେ ଦନ୍ତେ ନଥିବ ତୋର ଅଙ୍ଗେ ଶୁଣ ସାବଧାନ ହୋଇ ଯେମନ୍ତେ ଲୋକ ଏହା କହି ସାଧୁ ଚରିତ ଲୋକପ୍ରିୟ ଶୁଚି ପବିତ୍ର ପୁଣ୍ୟ ଦେହେ ବ୍ରାହ୍ମଣ ଚରଣ ଯେ ସେବେ ଦୋଷ ନ ଧର ପରା ଭବେ ଏମନ୍ତେ ପ୍ରାଣୀଙ୍କର ମଧ୍ୟେ ଏ ଧର୍ମ କହିବି ଆନନ୍ଦେ ଯେ ଶୂଦ୍ର ଭଜେ ହେ ମୋର ପଥେ ମୋ ନାମ ଜପେ ହେ ହୃଦଗତେ ଯେ ନାରୀ ମୋର ଭାବେ ଥାଇ ସ୍ୱାମୀ ସଙ୍ଗତେ ହେ ମତେ ଦ୍ୟାଇ ମୋ ନାମ ମୁଖେ ହେ ଯେହୁ ଜପେ ହର ସେ କିୟ ହବା ବିଳାପେ ସେ ପ୍ରାଣୀ ମୋହର ବିଶ୍ୱାସ ତାହାକୁ ଦେଇ ଉପଦେଶ ଦାମ୍ଭିକ ନାସ୍ତି କପଟି କୁଟିଳ ବିଷୟ ଲମ୍ପଟି ଭକତି ଶୂନ୍ୟ ମହିହୀନ ଯେ ମୁକ୍ତ ଯୁକ୍ତ ମୂଢ଼ ଜନ ତାହାଙ୍କୁ ଏ ଧର୍ମ ନ କହି ଶୁଣ ଉଦ୍ଧବ ମନ ଦେଇ ଏ ଧର୍ମ ଶ୍ରଦ୍ଧା ଯୁକ୍ତ ନର କି ଧର୍ମ ଅବଶେଷ ତାର ଯେବେ ଅମୃତ ପାନ କରେ ଆନରସ କେହେ ନ ସ୍ମୁରେ ଯେ ଜ୍ଞାନ କର୍ମ ଯୋଗ ବୃଦ୍ଧି ଯେ ଅବା ଧର୍ମ ଦଣ୍ଡ ନିଧି ସାଧନେ ଯେ ଫଳ ପ୍ରତ୍ୟକ୍ଷେ ଯେ ଧର୍ମ ଅର୍ଥ କାମ ମୋକ୍ଷେ ଏ ସର୍ବ ସାଧନେ ଯେ ଲାଭ ଯେ ସେ ସର୍ବ ମୁଁ ତୋହର ଉଦ୍ଧବ ଏ ଜ୍ଞାନ କର୍ମ ଭକ୍ତି ଯୋଗ ଶୁଣନ୍ତେ ଖଣ୍ଡେ ହେ ଭବ ରୋଗ ଏ ଧର୍ମ ବୃକ୍ଷ ରୂପ ହୋଇ ଭକତ ଜନ ହୃଦେ ଥାଇ ଭକତି ଫଳ ହୋଇ ପ୍ରତ୍ୟକ୍ଷେ ଯେ ଧର୍ମ ଅର୍ଥ କାମ ମୋକ୍ଷେ ଏ ଧର୍ମ ଜୀବ ଯେବେ ଭଜେ ମୋର ଶରଣେ ହେ ସର୍ବତେଜେ ନିର୍ବାଣ ପଦ ତତ୍ତ୍ୱ କ୍ଷଣେ ଲଭଇ ମୋହର ସ୍ମରଣେ ତାର ସଂସାର ମୋହ ତୁଟେ ସେଥାଇ ମୋହର ନିକଟେ ଶୁଣବ ସୁକ ଉଚ ବୋଲ ପ୍ରେମାନନ୍ଦବାର ହରି ବୋଲ ଉଦ୍ଧବ କୃଷ୍ଣ ମୁକୁ ଶୁଣି ତକ୍ଷଣେ ଯୋଡ଼ି ବେନି ପାଣି ପ୍ରେମ କଣ୍ଠିତ କଣ୍ଠ ଦ୍ୱାରେ କାତରେ କମ୍ପ ଈଶ୍ୱରୀରେ ପୁଲକେ ଅଙ୍ଗ ତାର ପୁରେ ବଦନୁ ବଚନ ସ୍ଫୁରେ କ୍ଷଣକେ ହୋଏ ହେ ହତ ଜ୍ଞାନ କ୍ଷଣକେ ଚିତ୍ତ ସାବଧାନ ଆନନ୍ଦ ଶିରେ ହେ କର ଦେଇ ବୋଲୋଇ କୃଷ୍ଣ ତ୍ରାହି ତ୍ରାହି ବିକଳେ କଣ୍ଠିତ ବଚନ ବୋଲୋଇ ଶୁଣ ଭଗବାନ ଉଦ୍ଧବ ଉଆଜ ବୋଲ ପ୍ରେମାନନ୍ଦବାର ହରି ବୋଲ ଏ ମାୟା ମୋହ ଅନ୍ଧକାର ତୋର ପ୍ରସନ୍ନେ ହେଲା ଦୂର
ତୋର ଅଭୟ ପାଦ ତଳେ ମୁଁ ଯେ ବୁଡ଼ିଲି ହେବା ଭବ ଭଳେ ଅଗ୍ନି ସମ୍ମୁଖେ ହେ ଅଗ୍ନି ସମ୍ମୁଖେ ହେ ଭାବଗ୍ରାହୀ କ୍ଷଣେ ନ ପାରେ ହେ ଶୀତ ରହି ମୋର ଅଜ୍ଞାନ ସେହି ମତେ ତୋ ଆଗେ କହିବି କେମନ୍ତେ ତୁ ମତେ ଭୃତ୍ୟ ଦେଖୁ ହରି ଏ ଭାବେ ଅନୁଗ୍ରହ କରି ଅଜ୍ଞାନ ଅନ୍ଧକାର ମୋର ଜ୍ଞାନ ଗୋବିନ୍ଦ କଲୁ ଦୂର ଅଶ୍ଲେଷ ଜନ୍ମ ପୁଣ୍ୟ ଫଳେ ପ୍ରାଣିତା ଚରଣ କମଳେ ତୋ ଅନୁଗ୍ରହେ କରେ ସେବା ସେ ନ ଜାଣଇ ଅନ୍ୟ ଦେବା ଏ ଦୃଢ଼ ମୋହ ଜାଲ ମୋର ତୋ ଅନୁଗ୍ରହେ ଗଲା ଦୂର ପୁତ୍ର କଳତ୍ର ବନ୍ଧୁଜନ ଏ ବନ୍ଧୁ ତୁଟିଲା ମୋ ମନ ଗୋବିନ୍ଦ ତୋ ଚରଣେ ଯେ ପାଦେ ପରମ କାରଣେ ମୁନୀନ୍ଦ୍ର ଗଣେ ଯାହା ଚିନ୍ତି ଏ ଘୋର ସଂସାର ତରନ୍ତି ମତେ ବୁଝାଇ ଉପଦେଶେ ବୋଲୁ ଯେ ନଥା ନ ଦେଖି ଅଭୟ ଚରଣ କେମନ୍ତେ ଧରିବି ମୁଁ ପ୍ରାଣ ଦୁଷ୍ଟ ଚରଣ ଦୁଷ୍ଟ ଚଞ୍ଚଳ ମୋ ଚିତ୍ତ ତୋର ଚରଣେ ଜଗନ୍ନାଥ ନିଶ୍ଚଳେ ରଖିବୁ ଯେ ମତେ ଶ୍ରୀମୁଖେ ଆଜ୍ଞା ଦେଉ ମତେ ଭଗବାନ ଉବାଚ ବୋଲପ୍ରନ୍ଦବାର ହରି ବୋଲ ଶୁଣି ବୋଲନ୍ତି ଭାବଗ୍ରାହୀ ଉଦ୍ଧବ ବେଗେ ଚଳ ତୁହି ବଦରୀ ନାରାୟଣ ଶ୍ରମେ କାନନେ ଚଳ ଯଥାକ୍ରମେ ମୋର ଚରଣେ ଜଳ ଯାଇ ଶୀଘ୍ର ବକାଳ ତୋର ଦେହି ଆନନ୍ଦେ ସ୍ନାନ ପାନ କର ସକଳ ପାପ ହରୁ ନିସ୍ତର ଯେ ପାପ ଅଛି ତୋର ମନେ ଖଣ୍ଡିବ ଗଙ୍ଗା ଦର୍ଶନେ ସ୍ନାନେ ନିର୍ମିତ ତୀର କରି ମୋ ନାମ ହୃଦୟ ସୁବରି ଭକ୍ଷିବୁ ଶାକ କନ୍ଦମୂଳ ପିନ୍ଧିବୁ ବୃକ୍ଷ ରବକଳ ଶୀତ ବରଷା ଗ୍ରୀଷ୍ମ କାଳେ ବସିବୁ ସମାଧିନି ଚଳେ ଶାନ୍ତ ସଂଯତ ସାଧୁ ହୋଇ ମୋର ଚରଣେ ଚିତ୍ତ ଦେଇ ଜ୍ଞାନ ବିଜ୍ଞାନ ସମମତି ମୋ ପାଦେ ମନ ବୁଦ୍ଧି ଚିନ୍ତି ମୁଁ ଯାହା କହି ଅଛି ତୋତେ ବିଚାର କରି ତୋ ସୁଚିତେ ମୋର ସମୀପେ ବାକ୍ୟ ମନ ନିରତେ ସାଧି ମୋର ଧର୍ମ ତ୍ରିଗୁଣ ତେଜି ଅନ୍ତକାଳେ ପଶିବୁ ମୋ ପାଦ କମଳେ ଏବେ ତୁ ଶୀଘ୍ର ଚଳ ଏକା ଆଶ୍ରମ ନାମେ ବଦରିକା ଶୁକ ଉବାଚ ବୋଲ ପ୍ରବନ୍ଧବାର ହରି ବୋଲ ତକ୍ଷଣେ ଆଜ୍ଞା ହାସିରେ ଧରି କୃଷ୍ଣକୁ ପ୍ରଦହ କ୍ଷୀଣ କରି ଭାବେ ସେ କଲା ନମସ୍କାର କାନ୍ଧେ ଚରଣେ ଦେଇ ଶିର ପଡ଼ି ଲୋଟିଲା ଭୂମି ତଳେ ଅଜ୍ଞାନ ମୋହ ହର୍ଷନ ଚିତେ ଦେହେ ଜୀବନ ଜ୍ଞାନ ନାହିଁ ତାହା କାତରେ କମ୍ପେ ତାର ଦେହି କ୍ଷଣକେ ବିଛେ ଦକାତରେ ରୋଦନ କରେ ଉଚ୍ଚସରେ କୃଷ୍ଣକୁ ଚାହିଁ କମ୍ପେ ଦେହି ବଦନ ବାକ୍ୟ ନ ସ୍ଫୁରଇ ଉଠି କୃଷ୍ଣଙ୍କୁ ବୋଲେ ବାଣୀ ମତେ କି ଭଣ୍ଡୁ ଚକ୍ର ପାଣି ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ ଆଶ୍ରମ ନାମେ ବଦରିକା ସେକି ତୋ ଚରଣୁ ଅଧିକା ତତେ ନ ଦେଖି ନରହରି ଜୀବନ ନ ବାହାରି ବିଦରି କୃଷ୍ଣ ବୋଲନ୍ତି ପୁଣ ଉଦ୍ଧବ କାନ୍ଦେ ତା ନ ଶୁଣ ଦେଖି ଉଦ୍ଧବ କାତର
ଦୟାସାଗର ଦାମୋଦର ରତ୍ନ ପାଦୁକା ପାଦୁପେଡ଼ି ଫେଇ ଉଦ୍ଧବ କରେ ଦେଲେ ନେଇ ବୋଲୋଇ ପ୍ରଭୁ ବନମାଳି ଉତ୍ତର ପଥେ ଯାଅ ଚଳି ଏ ପାଦ ତଳେ ତପ ଦାହି ଅନ୍ତେ ପାଇବୁ ମୋତେ ତୁହି ଏମନ୍ତେ କହୁ ନାରାୟଣ ଉଦ୍ଧବ କଲା ପ୍ରଦକ୍ଷିଣ ବେନି ପାଦୁକା ମୁଣ୍ଡେ ଧରି ଉଦ୍ଧବ ଶୋକ ହୃଦେ ଭରି କ୍ଷଣକେ ଛାଡ଼ି ମୋହ ପାଶ ଧନ କୁଟୁମ୍ବ ଦ୍ୱାରା ଦାସ ପ୍ରାଣ ଆକୁଳେ ଶୋକ ଭରେ ଉଦ୍ଧବ ଗଲା ଧୀରେ ଧୀରେ ହରିଙ୍କି ହୃଦୟ କମଳେ ଆରାଧି ଜ୍ଞାନ ଯୋଗ ବଳେ ଉତ୍ତର ମୁଖେ ଚଳି ଯାନ୍ତେ ନୟନୁ ଅଶ୍ରୁ ଜଳ କତେ ପତେ କୃଷ୍ଣର ବିଚ୍ଛେଦ କାତରେ କୁଅର ଯୁଗଳ ତାଡ଼େ ଶିରେ ବିକଳେ ଉଦ୍ଧବ ଚଳନ୍ତି ମିଳିଲା ବଦ ହରିକା ତୀର୍ଥ ତପ ଆରାଧି ବନବାସ ଯେମନ୍ତେ କୃଷ୍ଣ ଉପଦେଶ ତପ ସମାଧି ଯୋଗ ବଳେ ଭକତି ବିସ୍ତାହାରି ଶୟଳେ ଭକତ ମଧ୍ୟ ଶ୍ରେଷ୍ଠ ହୋଇ ଅନ୍ତେ ପରମ ଗତି ପାଇ ଦୟାସାଗର ନର ହରି ସ୍ୱଜସ ଜଗତେ ବିସ୍ତାରି ସ୍ୱଭାବେ କୃଷ୍ଣ ଧର୍ମ ସେତୁ ସଂସାର ଉଦାହରଣ ହେତୁ ତାର ଇଙ୍ଗିତ କେବା ଜନ ମହିମା ନିଗମ ବଖାଣ କହନ୍ତି ବ୍ୟାସଙ୍କର ସୁତ ଶୁଣ ହୋ ରାଜା ପରୀକ୍ଷିତ ଗୋବିନ୍ଦ ଜନ ଭୃତ୍ୟ ଅର୍ଥେ ଯାହା କହିଲେ ହେ ଜ୍ଞାନ ପଥେ ଅମୃତ ରସମୟ ବାଣୀ ଉଦ୍ଧବ ନିସ୍ତାରଣ ଶୁଣି ଯେ ପ୍ରାଣୀ ଶୁଣେ ହେ ଏହା କର୍ଣ୍ଣେ ହୃଦେ ଭକତି ହି ଅନୁମାନେ ଆନନ୍ଦେ ରସ ସୁଧାନି ଏତେ ଯେ ବୁଡ଼େ ହେ ନିରବଧି ଶ୍ରଦ୍ଧା ଭକତି ଭାବେ ତିନି ଶୁଣନ୍ତେ ନଲା ହାଗେ ଦୁର୍ଗତି ସୁଖେ ସେ ଭବ ସିନ୍ଧୁ ତରେ ତା ସଙ୍ଗେ ସଂସାରୁ ନିସ୍ତରେ ନିଜ ଭକତ ଜନ ଅର୍ଥେ ଭୃଗୁଙ୍କ ପ୍ରାୟ ଦେବପତେ ସାର ଉଧାରି ଦାମୋଦର ଉଦ୍ଧବେ ଦେଲେ ହେ ସୁଧାସାର ଜ୍ଞାନ ବିଜ୍ଞାନ ସାର ଯେତେ ଉଦ୍ଧବ ସଞ୍ଚିଲା ଜଗତେ ଏ ଯେ ଶ୍ରୀକୃଷ୍ଣ ମୁଖ ସୁଧା ପିବନ୍ତି ତୁଟେ ହେ ଭବ ବାଧା ସେ ଆଦି ଅନାହାଦି ନିଧାନ ସ୍ୱଭାବେ ପୁରୁଷ ଉତ୍ତମ ସେ ନନ୍ଦ ହର ପାଦେ ଭକତି ଲଭେ ହେ ଅପ୍ରମାଦେ ବୋଲୋଇ ବିପ୍ରହ ଜଗନ୍ନାଥ ଏ ଶ୍ରୀ ଏକାଦଶ ଭାଗବତ ଉଦ୍ଧବ ଗଲେ ହେ ଯେଉଁ ଦାଣ୍ଡେ ସେ ରେଣୁ ପଡ଼ୁ ମୋର ମୁଣ୍ଡେ ଭକତ ଜନ ପାଦେ ପଡ଼ି ଏ ବର ମାଗେ ହେ କର ଯୋଡ଼ି ପରମହୀନ ଜ୍ଞାନ ମୋର ସୁଜନେ ଦୋଷ କ୍ଷମା କର କୃଷ୍ଣ ଚରଣେ ହେ ନାନା ମତେ ଭକତି ହେଉ ଦୃଢ଼ ଚିତେ ଭକତେ ହି ଭାବେ ମିଶି ପାଇବ କୃଷ୍ଣ ସୁଧାରସି ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାମ୍ ଏକାଦଶ ସ୍କନ୍ଧେ ତ୍ରୟୋଦଶ ଅଧ୍ୟାୟ। एकत्रिंश अध्याय एकादश स्कंद 31 अध्याय आपरीक्ष सुख मुनि चाहि बोलो ईशिरे हे कर देई परीक्षित उवाच बोल वृंदवार हरि बोल उद्धव कृष्ण हर वचने गले जे बद हरिकाश्रमे पुनि कि कले हे चक्रपाणी विस्तारी कह मुनि मणि
ये कालरूपी अवतरे कोटि ब्रह्मांड हरम धरे ब्राह्मण सापे हे यदुवंश शरीर तुले हे कले नाश अशेष जगत मंगल जे रूपे देखी हे काम बल आओ अनेक जनलोचन मनोहर अशेष भुवन सुंदर जे नारी दृष्टि ही अंगे पड़े मनमोहन चित्त जड़े ओम भूर्भुवस्सुः तस्य विदुर्वरेण्यं भर्गदेव स्वधीमहि धियो यो न प्रचोदयात् शांति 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 पृथ्वी शांति मालमूला समुद्र कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दं भवं भवामी सहितं नमामि ओं नमो भगवते वासुदेवाय ओं नमो भगवते श्रीकृष्णाय गोविन्दाय गोपीनाथ वल्लभाय ओं नमो भगवते वासुदेवाय तुमेव माताश्च पिता तुमेव बन्धुश्च सखा तुमेव विद्यां द्रविणं तुमेव सर्वं समदेव ओम शांति शांति पृथ्वी शांति माधमोला शक्तिमान